ଦେଖନ୍ତୁ ଆପଣ ଏଇ ଛୁଆଟାକୁ ଚିହ୍ନିଛନ୍ତି ନା? ଏଇ ଛୁଆଟା ଆଜି ଚିକେନ ଖାଇବା ପାଇଁ କେମିତି କାନ୍ଦୁଛି ଦେଖନ୍ତୁ। ଚିକେନ ଖାଇବା ପାଇଁ କାନ୍ଦୁଛ? ଦେଖନ୍ତୁ ପୁଅର କାନ୍ଦ କାନ୍ଦ ମୁହଁକୁ ଦେଖି ତାଙ୍କ ବାପା ଆଉ ନ ସହିପାରି ତାଙ୍କ ପାଇଁ ନେଇ ଆସିଥିଲେ ଚିକେନ। ଏବେ ମୁଁ ଚିକେନ ଟା ରୋଷେଇ କରୁଛି। ତା କାନ୍ଦ ବାବା ବାବା। ଚିକେନ କଷା ଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ଚିକେନ ରୋଷେଇ କରିବା ଭିତରେ ମୋ ପାଖକୁ ସେ 4-5 ଥର ଆସି କହିଲାଣି, ମାମା ରୋଷେଇଟା ହେଇସାରିଲାଣି, ପାଇଁ ଟିକେ କଷା ବାହାର କରିବ, ମୁଁ କଷା ଖାଇବି। ମୁଁ କହିଲି ହଉ ଠିକ୍ ଅଛି, ମୁଁ କଷା ବାହାର କରିକି ତୋ ପାଇଁ ନେଇକି ଯାଉଛି। ଆମର ଦେଖନ୍ତୁ ଚିକେନ କଷା ରେଡି ହେଇଗଲା। ଏବେ ଚାଲନ୍ତୁ ତାକୁ ଯାଇକି ଦବା। ଦେଖନ୍ତୁ ଏଇ ହଉଛି ଆମର ସେଇ ପିଲା ଯିଏ ଚିକେନ ଖାଇବା ପାଇଁ ସକାଳେ କାନ୍ଦୁଥିଲା। ଚିକେନ ଲଭର ଗୋଟେ ଇଏ। ଚିକେନ ଖାଇବା ପାଇଁ ସକାଳୁ କି କାନ୍ଦ, ବାପରେ ବାପ। ଭଲ ଲାଗୁଛି? ଭଲ ଲାଗୁଛି ତ? ଆଉ କାନ୍ଦିବ ନା? କାନ୍ଦିବନି? ହଉ ତାହେଲେ ଏବେ ଖାଇଦିଅ ଆଉ। ଆପଣମାନେ ନିହାତି କମେଣ୍ଟ କରି କହିବେ ଏଇଭଳିଆ ପିଲା କାହା ଘରେ ଅଛି। ଏଇ ଚିକେନ ପାଇଁ କାନ୍ଦିବା ପିଲା କାହା ଘରେ ଅଛି, ନିହାତି କମେଣ୍ଟ କରି କହିବେ।